ବିବାହ ଦିନ ହେଉଛି ସମସ୍ତଙ୍କ ଜୀବନର ସ୍ୱପ୍ନର ଦିନ। ଏହି ଦିନଠୁ ଜୀବନର ସବୁଠାରୁ ବଡ଼ ସମ୍ପର୍କ ସହ ନୂଆ ଜୀବନ ଆରମ୍ଭ ହୁଏ। ବିବାହ ଏପରି ଏକ ଦିନ, ଯେତେବେଳେ କୌଣସି ପ୍ରକାରର ଅସୁବିଧାକୁ କେହି ପସନ୍ଦ କରନ୍ତି ନାହିଁ। ହେଲେ ବର୍ଷା ଏପରି ଏକ ପ୍ରତିବନ୍ଧକ, ଯାହାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ଏବଂ ବିବାହ ଯୋଜନାରେ ଏହାର ବହୁତ ପ୍ରଭାବ ପଡ଼ିଥାଏ। ଅତିଥିମାନେ କେବଳ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ବ୍ୟବସ୍ଥା ମଧ୍ୟ ବ୍ୟାହତ ହୁଏ। କିଛି ଲୋକ ଏହି ଦିନ ବର୍ଷା ହେବା ଅନୁଚିତ ବୋଲି ବିବେଚନା କରୁଥିବା ବେଳେ କିଛି ଲୋକ ଏହାକୁ ଶୁଭ ବୋଲି ଭାବନ୍ତି। ଆସନ୍ତୁ ଜାଣିବା, ବିବାହ ଦିନ ବର୍ଷା ସନାତନ ଧର୍ମରେ ଶୁଭ କି ଅଶୁଭ? ବାହାଘର ଗୋଟିଏ ଉତ୍ସବ ଭଳି ହିଁ ହୋଇଥାଏ। ତେବେ ବିବାହ ପୂର୍ବରୁ ଆମେ ମାନେ ବହୁତ କିଛି ଆୟୋଜନ କରିଥାଉ ତଥା ମାସ ମାସ ପୂର୍ବରୁ ଏହି ସବୁ ଆୟୋଜନ ହୋଇଥାଏ। ବାହାଘରରେ ଘର ଲୋକମାନେ ବନ୍ଧୁ ବାନ୍ଧବ ଏବଂ ବହୁ ସମ୍ପର୍କୀୟଙ୍କୁ ଡାକିଥାନ୍ତି। କିନ୍ତୁ ବହୁତ ଥର ଦେଖିବା ପାଇଁ ମିଳେ କି ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଏ। କାରଣ କେବେ ଯଦି କାହାର ବିବାହ ଘର ଦିନ ବର୍ଷା ହୋଇଯାଏ, ତେବେ ସବୁ ନଷ୍ଟ ହୋଇଯାଏ। ଏହି କଥା ବହୁତ କମ୍ ଲୋକମାନଙ୍କୁ ଜଣାଥିବ କି ବିବାହ ଘର ଦିନ ବର୍ଷା ହେଲେ କ'ଣ ହୋଇଥାଏ, ଶୁଭ ନା ଅଶୁଭ। ତେବେ ଆମେ ଆଜି ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। କାହା ବାହାଘରରେ ବର୍ଷା ହେଲେ ବନ୍ଧୁବାନ୍ଧବ ଏବଂ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇଯାଏ। ବହୁତ ଲୋକ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ବହୁତ ସମୟରେ ଲୋକମାନେ ଏହି କଥାକୁ ମାନନ୍ତି କି ବାହାଘର ଦିନ ବର୍ଷା ହେବା ଅଶୁଭ। ହେଲେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ବୁଝିବା। ବାହାଘର ଦିନ ବର୍ଷା ହେବା କିଛି ସମୟ ପାଇଁ ଅସୁବିଧା କରିଥାଏ। ହେଲେ ଏହି ବର୍ଷା ହେବା ଦ୍ୱାରା ବିବାହ କରୁଥିବା ପତିପତ୍ନୀଙ୍କ ଜୀବନ ମଙ୍ଗଳମୟ ହୋଇଥାଏ। ବୈବାହିକ ଜୀବନ ସଫଳ ହୁଏ। ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଏ। ଆଜ୍ଞା ହଁ, ବାହାଘର ଦିନ ବର୍ଷା ହେବା ଶୁଭ ଫଳ ଦେଇଥାଏ। ଏହି ବର୍ଷା ନିର୍ଣ୍ଣୟ କରିଥାଏ କି ବଧୂର ଜୀବନ ବହୁତ ପରିମାଣରେ ସୁଖମୟ ହେବାକୁ ଯାଉଛି। ଶୀଘ୍ର ସନ୍ତାନ ପ୍ରାପ୍ତି ହୁଏ। ବିଶ୍ୱାସ ଅନୁଯାୟୀ, ବିବାହ ଦିନ ବର୍ଷା ପ୍ରଜନନ ସହିତ ଜଡ଼ିତ। ବିବାହ ଦିନ ବର୍ଷା ମଧ୍ୟ ଶୀଘ୍ର ସନ୍ତାନ ଜନ୍ମ ହେବାର ସୁଖର ସଂକେତ। କୁହାଯାଏ ଯେ ବର୍ଷା ଯେପରି ବନ୍ଧ୍ୟା ଜମିକୁ ଉର୍ବର କରିବାରେ ସାହାଯ୍ୟ କରେ, ସେହିଭଳି ବିବାହ ଦିନ ମଧ୍ୟ ବର୍ଷା ଦମ୍ପତିଙ୍କୁ ଶୀଘ୍ର ସନ୍ତାନ ଦେବାରେ ସାହାଯ୍ୟ କରେ। ପିଲାମାନଙ୍କର ସୁଖ ଜୀବନର ସବୁଠାରୁ ବଡ଼ ସୁଖ ବୋଲି ବିବେଚନା କରାଯାଏ। ସମ୍ପର୍କ ହୁଏ ମଜବୁତ। ହିନ୍ଦୁ ସଂସ୍କୃତିରେ ବିବାହ ମାଧ୍ୟମରେ ଗଠିତ ସମ୍ପର୍କର ମଜବୁତ କରିବାକୁ ସମସ୍ତଙ୍କର ଇଚ୍ଛା ରହିଥାଏ। ଏହି ଦିନ ବର୍ଷା ବର ଏବଂ କନ୍ୟା ମଧ୍ୟରେ ଥିବା ସମ୍ପର୍କର ଶକ୍ତି ସହିତ ମଧ୍ୟ ଜଡ଼ିତ। କୁହାଯାଏ ଯେ ବିବାହ ଦିନ ଯେତେବେଳେ ବର ଏବଂ କନ୍ୟା ବର୍ଷା ପାଣି ପଡ଼େ, ତେବେ ଏହା ସମ୍ପର୍କକୁ ମଜବୁତ କରିଥାଏ। ଦମ୍ପତିଙ୍କୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ମିଳିଥାଏ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଆମର ଏପରି ନୂତନ ଏବଂ ରୋଚକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ତଥା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାର ମାଧ୍ୟମରେ ଆପଣ ପ୍ରତିଟି ନୂତନ ଭିଡ଼ିଓର ଅପଡେଟ୍ ପାଇପାରିବେ। ଜୟ ଜଗନ୍ନାଥ।